ଆଜ୍ଞା ମାନେ ନମସ୍କାର। ଆପଣମାନେ ଯେକୌଣସି ପ୍ରକାର ପେଟ, ଲିଭର ଓ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ କେଁ? ତାହେଲେ ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ ରାଧାରାଣୀପଡ଼ା ହସ୍ପିଟାଲ ଚକ ସାଇ ମନ୍ଦିର ପାଖରେ ଯୋଗାଯୋଗ କରନ୍, ଯେନେ ସବୁ ମାସର ପହିଲା ରବିବାର ପେଟ ଲିଭର ଡାକ୍ତର ଦିନେଶ ମେହେର, ତୃତୀୟ ମଙ୍ଗଳବାର ଡାକ୍ତର ବି ଶିଶିର କୁମାର ପାତ୍ର ଆଉ ତୃତୀୟ ରବିବାର ସ୍ନାୟୁ ଡାକ୍ତର ଅଭିଷେକ ନନ୍ଦ ସମ୍ପୂର୍ଣ୍ଣ ମାଗଣାରେ ଦେଖସନ୍। ଆଉ ତାର୍ ସାଙ୍ଗେ ଯଦି ଅନ୍ୟ କିଛି ରୋଗ ଅଛେ ବୋଇଲେ ବି ଯଥାଶୀଘ୍ର ସୁସ୍ଥ ହେବାର୍ ଲାଗି ଆଜି ହିଁ ସ୍ୱାତି ସୁପର ସ୍ପେଶାଲିଷ୍ଟ ରାଧାରାଣୀପଡ଼ା ହସ୍ପିଟାଲ ଛକ ସାଇ ମନ୍ଦିର ପାଖରେ ଯୋଗାଯୋଗ କରନ୍। ଆମର ଫୋନ୍ ନମ୍ବର ହେଲା 7978048854। ଆପଣଙ୍କର ନିରାମୟ ଜୀବନର କାମନା କରୁଛେ ସ୍ୱାତି ସୁପର ସ୍ପେଶାଲିଷ୍ଟ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ SB ବଲାଙ୍ଗୀରିଆ। ଆପଣଙ୍କୁ ସବୁବେଳେ SB ବଲାଙ୍ଗୀରିଆ ନୂଆ ନୂଆ କଣ୍ଟେଣ୍ଟ ନେଇକିରି ଆସିଛେ। ଆଜି ଆସିକିରି ପହଞ୍ଚିଛେ ଆମ ଲର୍କିପାଲିରେ, ଯେନ୍ ITI କଲେଜ ଅଛେ ସେନେ। ଆଜି ହଉଛେ ଭୋଟ ଗଣତି, ଆଜି ହଉଛେ 4 ଜୁନ୍। ଆଜ୍ଞା ନମସ୍କାର। ଆଜି 4 ଜୁନ୍ ଆଜି ଭୋଟ ଗଣତି ହଉଛେ, କାଣା କହୁଛେ? ଆଜ୍ଞା ଆଜ୍ଞା, ଆଜି ଯେନ୍ ଭୋଟ ଗଣତି ହଉଛେ ବହୁତ, ଆମେ ଭାରତୀୟ ଜନତା ପାର୍ଟି ବହୁତ ଖୁସିରେ ଅଛୁ ଯେ। ଆଜ୍ଞା ଶୁଣନ୍ତୁ, ମୁଇଁ ଗୋଟେ କଥା ପଚାରିବି, ଏଇ ଯେନ୍ ଆମର ଲର୍କିପାଲି ITIରେ ଯେନ୍ ହଉଛେ ଭୋଟ ଗଣତିଟା, କେନ୍ କେନ୍ ଏରିଆ କେନ୍ କେନ୍ ଲାଗି ହଉଛି? ଆମର ଏଟା ଲୁସିଙ୍ଗା ନିର୍ବାଚନ ମଣ୍ଡଳୀ, ଲୁସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଲୁସିଙ୍ଗା ଆଉ ଆମର ବଲାଙ୍ଗୀରର ଯେନ୍ ହଉଛେ ଯେନ୍ ବିଧାୟକ ଆରୁ MP। ବୋଲେ ସଙ୍ଗୀତା ସିଂ ତ ଲିଡ୍ କରୁଛନ୍ ପୁରା ଭାବେ ସାରା ଓଡ଼ିଶାରେ? ସଙ୍ଗୀତା ସିଂ ତ ବୋଲୁଛନ୍, କାରଣ ମୋଦି ଲହରରେ ସାର ସାରା ଓଡ଼ିଶାରେ 100-100 ରେ ଖେଳବା। ଓଡ଼ିଶାରେ 100 ସିଟ୍ ଆମେ ଭାରତୀୟ ଜନତା ପାର୍ଟି ନେଇକରି ଆମେ ଦଖଲ କରୁଛୁ ସାର। ମାନେ ନିଶ୍ଚିତ ଭାବେ ଏଇଟା ମୋଦି ଗ୍ୟାରେଣ୍ଟି, ଯେନ୍ଟା ମୋଦି ଓଡ଼ିଶାରେ, ଓଡ଼ିଶାରେ ଯେନ୍ 21ଟା ସିଟ୍ ଅଛେ, 21ଟା ସିଟ୍ କେତେ ଆସବ ବୋଲି ଭାବୁ ଆମେ? 21ରୁ 21 ହେବାର ଲାଗି ପୁରା 21ରୁ 21। ଦେଖୁଛନ୍ ଭାରତୀୟ ଜନତା ପାର୍ଟିର କାଣା କ୍ରେଜ ଅଛି ଆର୍ କେନ୍ତା ମୋଦି ଲହରରେ ଲୋକ କାଣା ନାଇଁ କହୁଛନ୍। ମାନେ ମୋଦି ହିଁ ଆସୁଛନ୍ ଆର୍ ମୋଦି ପୁଣି ଥରେ ସରକାର ଗଠନ କରୁଛନ୍ ଓଡ଼ିଶାରେ। ସରକାର ହଉଛେ ଓଡ଼ିଶାରେ ବି, ଓଡ଼ିଶାରେ ହଉଛେ 100-100 ରେ ଡବଲ ଇଞ୍ଜିନ ସରକାର, ଯେନ୍ଟାକି ମୋଦି କହିଥିଲେ ଡବଲ ଇଞ୍ଜିନ ସରକାର। ନିଶ୍ଚିତ ଭାବେ ହବା। ମୋଦି ଯେନ୍ 10 ତାରିଖ ଯେନ୍ ନିମନ୍ତ୍ରଣ ଦେଇଛନ୍ ଓଡ଼ିଶା ବାସୀକେ ଭୁବନେଶ୍ୱର ଯିବାର ଲାଗି, ନିଶ୍ଚିତ ଭାବେ ଓଡ଼ିଶା ବାସୀ, ସାରା ଓଡ଼ିଶା ବାସୀ ଆମେ ସମସ୍ତେ ଯିମୁ। ଆମେ ବି ଥିଲୁ ସେଦିନେ, ନିଶ୍ଚିତ ଭାବେ ପ୍ରଥମ ଚେପାରେ ଆଜ୍ଞା, ଯେତେବେଳେ ମୋଦି ଆଜ୍ଞା ଆସିଥିଲେ ଆମକୁ ଯେନ୍ ଉଦ୍ବୋଧନ ଦେଲେ ସେତେବେଳେ ବି ଆମେ ସେନେ ଥିଲୁ। ସେ ଆମକୁ ବି ଇନଭିଟେସନ ଦେଇଛନ୍ ଯେ 10 ତାରିଖ ଆସବାର ଲାଗି ନିହାତି। ଆପଣମାନେ ବି ଯିବେ, ସେଟା ଖୁସିର କଥା ନିହାତି ଭାବେ। ଆପଣଙ୍କ ପରିଚୟଟା ଆଜ୍ଞା? ମୁଁ ଲେକରୁ ତ୍ରିପାଠୀ, ଜିଲ୍ଲା ଉପସଭାପତି ଭାରତୀୟ ଜନତା ପାର୍ଟି, ଆର୍ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀ ଏଥର ଯେନ୍ ବିଧାନସଭାର କରିନି ଇଏ ଭଲ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀ ମୁକେଶ ଆଜ୍ଞା ଆଉ ସନ୍। ନିଶ୍ଚିତ ଭାବେ 100-100 ରେ ଖେଳ ହେବ। ଆଜ୍ଞା ଆଜ୍ଞା, ହଁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ତ୍ରିପାଠୀ ଆଜ୍ଞା, ଜୟ ଶ୍ରୀରାମ। ନମସ୍କାର ନମସ୍କାର ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଚ୍ଛା ମୋଦିଙ୍କ ବିଷୟରେ କାଣା କହିବେ? ଆଜି ଯେନ୍ ସାରା ଭାରତ ବର୍ଷରେ ମୋଦି ଜିତୁଛନ୍, ମୋଦି ହେଉଛନ୍ ଆମର ଭାରତର ଭବିଷ୍ୟତ। ଆଜ୍ଞା, ସଂଘ ପରିବାରରୁ ଆସିକିରି ଆଜି ତାମାନେ ଯେଉଁ ଲେଭେଲରୁ ଆସିକିରି ସେ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ସେଟା ଅନ୍ୟ ଲୋକଙ୍କ ପାଇଁ ସମ୍ଭବ ନୁହେଁ। ସେ ସାଧନା କରିଥିବାରୁ ଆଜି ଆମର ପ୍ରଧାନମନ୍ତ୍ରୀ ହିସାବରେ ଆମେ ପାଇଛୁ। ପ୍ରଥମେ ଆମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି। ମୋର ପରିଚୟ ହେଲା ଦାମୋଦର ନାୟକ, ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି। ବୋଲେ ଆପଣ ସେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ହିସାବରେ କାଣା କହିବେ ମାନେ ମୋଦିଙ୍କ ଉପରେ? ମୋଦି ଯଦି ଭାରତ ବର୍ଷରେ ଯଦି ଆସୁଛନ୍, ସାରା ବିଶ୍ୱ ମାନେ ବିଶ୍ୱଗୁରୁ ହେଇପାରବେ? ନିଶ୍ଚିତ ଭାବେ। ମାନେ ଭାରତ ଯେନ୍ତା ବିଶ୍ୱଗୁରୁ ହେଇଥିଲା 2019-24 ଭିତରେ, ଫେର 2024-29 ମୋଦି ତାମାନେ ନିଶ୍ଚିତ ଭାବେ ସେ ଆମର ଭାରତର ବିଶ୍ୱଗୁରୁ ହେଇପାରିବେ, କିନ୍ତୁ ଆମ ହିନ୍ଦୁମାନେ ଏକଟି ହେଇକିରି ତାଙ୍କୁ ସହଯୋଗ କରିବାର ଅଛି। ଆଉ ଏଇଥର ବି ମଧ୍ୟ 400 ପାର ହେଲେ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ବିଶ୍ୱଗୁରୁ ପାଇଁ ହିନ୍ଦୁ ସମାଜ ନିଶ୍ଚିତ ଭାବେ ଆଗେଇ ନେବା। ଯେ ଆଜି ଭୋଟ ଗଣତି ଚାଲିଛି ଆଜ୍ଞା, ଯେ ମୋଦି ତ ଆଗରେ ଅଛନ୍, BJP ସରକାର ଆଗରେ ଅଛେ ଏ ଭାରତ ବର୍ଷରେ, ଫେର ଓଡ଼ିଶାରେ ବି BJP ଆଗରେ ଦିଶୁଛି, ଏହା କାଣା କହିବି? ନିଶ୍ଚିତ ଭାବେ ଆମେ ଓଡ଼ିଶାରେ ମଧ୍ୟ
आमर सरकार तैयारी हवा आ डबल इंजन हवा आशार विकास हवा जो मैंने ओडिशा को ओडिशार पश्चिम प्रांत को तम जो मैंने अवहेला कर प्रतिशोध यहाँ निया चलती दाबी अच्छे जेन जनता जनार्दन आम अवहेलित हाँ लगी काना कह जेन जनता जनार्दन अवहेलित थिले समानकर जहाँ जहाँ दाबी अच्छे न्याय भी नहीं मिल पार थी निश्चित भाव इतर न्याय मिलवा डबल इंजिन द्विमत ना डबल इंजिन सरकार जन बोले इतर जदि आम मोदी सरकार तो पीएम हे डेफिनेटली सेटा द्विमत नाइन जदि ओडिशा रे बीजेपी लीड करू जे ताले सीएम के हेबे बोली भाबु सीएम निश्चित भाव गुडे ओडिया पो हेबे आ शिक्षित उच्च शिक्षित व्यक्ति निश्चित भाव गुडे चीफ मिनिस्टर हेबे बोली मोर आशा जे हमरो जन पूर्व चीफ मिनिस्टर थिले से तो भी भल चीफ मिनिस्टर थिले काना से भल चीफ मिनिस्टर थिले भी तांगर वयसाधिक त माने वयस हेतु से त माने हेबे किछि डिसिजन नै नै परबा तांगर पछपटरे रही करी अन्य बड़ बाबू माने से डिसिजन नौ जन फॉर दैट त माने सेटा खराब होजी आउ काना कहबे जदि माने हमर ओडिसा रो जदि ए किछि परिवर्तन संभव हे परबा निश्चित भाबे हमर जदि ओडिया पो चीफ मिनिस्टर हेबे हमर निश्चित भाबे विकास हबा ओडिसा रो हमर जहा जहा दाबी अछे जदि अपराजिता मैडम जदि होन तो अपराजिता मैडम हेले भी किछि ये नहे बहुत दिन हे गला मोर जानबार हिसाब रे हमर ओडिसा रे गोटे नारी सीएम नै आसबार बहुत दिन सीएम हमर इतर पूर्वरु थिले थिले नंदिनी शतपथी नंदिनी शतपथी पर आउ नै न केही तांकर समय रे भी भल त माने शासन बढ़िया आइतला तो एबे जदि हमर अपराजित सोलंगी आसन सीएम एकरि आपण ग्रहण करि परबे नै किछि कदा नै पार्टी जहा के भी हमें चीफ मिनिस्टर करबा हमें निश्चित ओडिशावासी ग्रहण करबे ग्रहण करबे मोर हिसाब तो गोटे नारी सीएम हेबार जरूरी है सेटा निजे टॉप लेवल रे तांकर डिसाइड हेबा समान जहा के चीफ मिनिस्टर करबे हमें ताके सपोर्ट कर माने एबे दावेदार के की अछन दावेदार तो बहुत लोग थाई पारन किंतु बिना दावेदार जे थिबा से भी धन्यवाद नायक आय्या नमस्कार श्री राम।